ଘୋଷଣା ହେବ ନିର୍ବାଚନ ତାରିଖ। ବାଜିବ ମହାରାଷ୍ଟ୍ର ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ବିଗୁଲ। ଏ ନେଇ 3:30 ମିନିଟରେ ସାମ୍ବାଦିକ ସମ୍ମିଳନୀ କରିବେ ନିର୍ବାଚନ କମିଶନ ଆଉ ଦୁଇ ରାଜ୍ୟର ନିର୍ବାଚନ ନେଇ ତାରିଖ ଘୋଷଣା କରିବେ। ରାଜଧାନୀ ଦିଲ୍ଲୀର ବିଜ୍ଞାନ ଭବନରେ ଏହି ପ୍ରେସ୍ କନଫରେନ୍ସ ହେବ। ଏ ନେଇ ଇସିଆଇ ପକ୍ଷରୁ ଏକ ଚିଠି ଜାରି କରାଯାଇଛି। ନିର୍ବାଚନ କେତେ ପର୍ଯ୍ୟାୟରେ ଅନୁଷ୍ଠିତ ହେବ ଏବଂ କେମିତି ଏହାର ପ୍ରସ୍ତୁତି ଚାଲିଛି ଏ ନେଇ ସୂଚନା ଦେବେ ନିର୍ବାଚନ କମିଶନ। ତେବେ ହରିୟାଣା ଓ ଜମ୍ମୁ କାଶ୍ମୀର ନିର୍ବାଚନ ପରେ ଏବେ ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ନିର୍ବାଚନକୁ ନେଇ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ଝାଡ଼ଖଣ୍ଡ ପୁଣି ଅକ୍ତିଆର କରିବାକୁ ଇଣ୍ଡିଆ ମେଣ୍ଟ ଚେଷ୍ଟା ଚଳାଇଥିବା ବେଳେ ବିଜେପି ମଧ୍ୟ କ୍ଷମତାକୁ ଆସିବାକୁ ସବୁ କସରତ ଆରମ୍ଭ କରିଦେଇଛି। ସେପଟେ ମହାରାଷ୍ଟ୍ର ନିର୍ବାଚନ ମଧ୍ୟ ରାଜନୈତିକ ଦଳଗୁଡ଼ିକର ଫୋକସରେ ରହିଛି ଆଉ ତାରିଖ ଘୋଷଣା ପରେ ଜୋରଦାର ହେବ ପ୍ରଚାର କାର୍ଯ୍ୟକ୍ରମ। ମହାରାଷ୍ଟ୍ରରେ 288 ବିଧାନସଭା ଆସନ ଥିବାବେଳେ ଝାଡ଼ଖଣ୍ଡର 81 ବିଧାନସଭା ଆସନରେ ନିର୍ବାଚନ ହେବାକୁ ଯାଉଛି। ସୂଚନା ଅନୁସାରେ ମହାରାଷ୍ଟ୍ରରେ ନଭେମ୍ବର 26 ଏବଂ ଝାଡ଼ଖଣ୍ଡରେ 5 ଜାନୁଆରୀ 2025 ବିଧାନସଭାର କାର୍ଯ୍ୟକାଳ ଶେଷ ହେବ। ଏଠାରେ ସମସ୍ତ ଦଳ ନିର୍ବାଚନ ପାଇଁ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ପ୍ରତ୍ୟେକ ଥର ନିର୍ବାଚନ ଆୟୋଗ ସରକାରଙ୍କ କାର୍ଯ୍ୟକାଳ ଶେଷ ହେବାର 45 ଦିନ ପୂର୍ବରୁ ନିର୍ବାଚନ ଆଚରଣ ବିଧି ଲାଗୁ କରନ୍ତି। ତଥାପି ଯଦି ଆମେ ମହାରାଷ୍ଟ୍ର ସରକାରଙ୍କ କାର୍ଯ୍ୟକାଳକୁ ଦେଖିବା ତେବେ ବର୍ତ୍ତମାନ କେବଳ 40 ଦିନ ବାକି ଅଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।